ନମସ୍କାର ସାଙ୍ଗମାନେ, ସବୁଦିନ ପରି ମୁଁ ଆପଣମାନଙ୍କୁ ଆଜି ବି ଦେଖାଉଛି। ଆଜି ସକାଳେ ମୁଁ ସକାଳେ ଉଠି ଗାଧୁଆ ପାଧୁଆ ସାରି ଠାକୁର ପାଖରେ ଟିକେ ପୂଜା କରିଦେଲି। ଠାକୁର ପାଖରେ ପୂଜା କରିଦେଇ ଦେଖନ୍ତୁ, ଆମ ଠାକୁର ଘରେ କେମିତି ଠାକୁର ସବୁ ଆମେ ରଖିଛୁ। ମୁଁ କେହି ଦିନ ବି ଆପଣମାନଙ୍କୁ ଦେଖାଇ ପାରିନଥିଲି, ସେଥିପାଇଁ ଆଜି ଟିକେ ଠାକୁରଙ୍କୁ ଦେଖାଇଦେଲି ଆପଣମାନଙ୍କୁ। ଦେଖନ୍ତୁ, ଆମର ସାଇବାବା ରଖିଛେ, ସବୁ ଠାକୁର ରଖିଛେ। ତାପରେ ମୁଁ ଦୋକାନ ଚାଲିଗଲି। ଦୋକାନ ପାଖରେ କୁକୁରକୁ ଦେଖନ୍ତୁ, କେମିତି ବିସ୍କୁଟ ଦେଉଛି ଖାଇବା ପାଇଁ। ସବୁଦିନ ସେ ସେଇଠିକି ଖାଇବା ପାଇଁ ଆସେ। ସବୁଦିନ ବାପା ଦେଇଦିଅନ୍ତି, ମୁଁ ଆଜି ଗଲାବେଳକୁ ସେ ଥିଲା, ସେଥିପାଇଁ ମୁଁ କହିଲି ମୁଁ ବି ଆଜି ଦେଇଦେବି। ତାକୁ ଦେଖିକିରି ଆଉ ଗୋଟେ କାଳିଆ କୁକୁର ଚାଲି ଆସିଲା, ତାକୁ ବି ଦେଇଦେଲି। ସିଏ ତାର ଖାଇଲା। ଇଏ ତାକୁ ଦେଖିକି ଇଏ ପଛଆଡ଼ୁ ଯାଉଥିଲା ଯେ ତାକୁ ଦେଇ ଦେଉଛନ୍ତି ଖାଦ୍ୟ, ମୋ ଭାଗ କମ୍ ହେଇଯାଉଛି କି, ମୁଁ ବି ଖାଇମି। ତାପରେ ମୁଁ ଘରକୁ ଫେରି ଆସିଥିଲି। ଫେରି ଆସିକି ଚା ନାସ୍ତା କରିଦେଇଥିଲି। ଚା ନାସ୍ତା ପରେ ଦେଇ ଆମର ସବୁଦିନେ କପଡ଼ା ସଫା କରେ। ମୁଁ ଚାଲିଗଲି ତା ସାଙ୍ଗରେ ବି, ଆମେ ଦୁଇ ଜଣ ମିଶିକିନା କପଡ଼ା ସଫା କରିକି ଧୋଇ ଦେଇ ଚାଲିଗଲେ। ତାପରେ ମୁଁ ଆଜି କ'ଣ ବନେଇଲି ଲଞ୍ଚରେ ନୂଆ ଆଇଟମ୍ଟେ ଆପଣମାନଙ୍କୁ ଦେଖାଉଛି। ମୁଁ ଆଜି ସିମଲା ମିର୍ଚା 2ଟା ପିଆଜର ତରକାରୀ କରିବି। ଆମର ବେଶୀ ପରିବାର ତ, ସେଥିପାଇଁ ମୁଁ ଟିକେ ବେଶୀ ସିମଲା ମିର୍ଚା ନେଇଯାଏ। ଆପଣ ତାହେଲେ 2ଟା ସିମଲା ମିର୍ଚା ସାଙ୍ଗରେ 2ଟା ପିଆଜ ବି ପକାଇ ପାରିବେ। ତାପରେ ମୁଁ ଟିକେ ବାଦାମକୁ ଭାଜିଦେନି, ତା ଚୋପା ଛଡ଼େଇନି, ତାକୁ ଟିକେ ଛେଚିଦେନି। ତାପରେ ସିମଲା ମିର୍ଚା ଆଉ ପିଆଜ ବି ଏମିତି ପତଳା ପତଳା କରିକି କାଟିବେ, ନହେଲେ ସେ ଭଲ ହେବନି। ସେଥିପାଇଁ ସେଥିରେ ତାପରେ ଦୁଇ ଜଣଙ୍କୁ ମିକ୍ସ କରିକି ତାପରେ ଲୁଣ ପକାଇଦେନି, ତାପରେ ହଳଦୀ ପକାଇଦେନି, ତାପରେ ଧନିଆ ପାଉଡ଼ର ପକାଇଦେନି, ତାପରେ ଲାଲ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଭାଜି କୁଟିକି ରଖିଥିଲି ଯେ ମୁଁ ସେ ବାଦାମ, ତାକୁ ପକାଇଦେଲି। ତାପରେ ଚାଟ୍ ମସଲା ଟିକେ ପକାଇଦେଲି। ତାକୁ ଟିକେ ସମୟ ଗୋଳେଇକିରି ଟିକେ ସମୟ ପାଇଁ ଢାଙ୍କୁଣିକି ରଖିଦେଲି। ତାପରେ କରେଇ ବସେଇ ତେଲ ଗରମ କରିଦେଲି। ସେଥିରେ ଜିରା ଗୋଟେ ଚାମଚ, ଦୁଇ ଚାରି ପାକୁଡ଼ା ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ନେବେ, ତାକୁ ପକାଇଦେବେ। ତାପରେ ଲଙ୍କା, ତାକୁ ଟିକେ ସମୟ ଭାଜି ନେଇ ତାପରେ ତାକୁ ମିଶାଇକି ରଖିଥିବା ସବୁ ସିମଲା ମିର୍ଚା ଆଉ ପିଆଜ, ତାକୁ ଟିକେ ସମୟ ପାଇଁ ପକାଇକି ଭାଜି ନେବେ। ତାପରେ ମୁଁ ବସା ଧୋଇଥିଲା ନା, ତାକୁ ଟିକେ ସମୟ ମିକ୍ସିରେ ଟିକେ ମୁଁ ତାକୁ ପ୍ଲେନ୍ କରିନେଇଥିଲି, କାହିଁକି ଖଣ୍ଡ ଖଣ୍ଡ ରହିଲେ ସେ ଛେନା ଛେନା ହେଲା। ତାପରେ ସେ ହେଇଗଲା ପରେ ତାପରେ ସେଥିରେ ଟିକେ କସ୍ତୁରୀ ମେଥି ପକାଇବେ। ତାପରେ କ'ଣ କରିବେ ନା, ଯେଉଁ ଘୋଳ ଦହି ବନେଇକି ରଖିଥିବେ, ତା ସହିତ ପକାଇକି ତାକୁ ଟିକେ ସମୟ ଢାଙ୍କିକି ରଖିଦେବେ। ତାପରେ ଟିକେ ଢାଙ୍କିଲା ପରେ ଢାଙ୍କୁଣୀ ଖୋଲିକି ଦେଖିବେ ଯେ ସେ ଟିକେ ଅଳ୍ପ ସିଝି ଯାଇଥିବ। ତାପରେ ତାକୁ କ'ଣ କରିବେ ନା, ତାପରେ ଖୋଲିବେ, ତାପରେ ହେଇ ଭଲରେ ହେଇଯାଇଥିବ। ତାପରେ କେମିତି ଲାଗିଲା ଆଇଟମ୍ଟା ମୋତେ କମେଣ୍ଟ।